ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀମାନଙ୍କୁ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କ ଜୀବନ ଧାରଣରେ ମାନ ବୃଦ୍ଧି ହୋଇପାରିବ। ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି ଏବଂ ଫୋନ୍ ମାଧ୍ୟମରେ ଆମଦାନୀର ବାଟ ମଧ୍ୟ ଖୁବ୍ ସହଜରେ ଖୋଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛନ୍ତି। ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ଭିଡ଼ିଓ ଏବଂ ଫଟୋଗ୍ରାଫି ଏଡିଟିଂ ପ୍ରଶିକ୍ଷଣ 30 ଦିନ ମଧ୍ୟରେ ଦିଆଯାଉଛି। ଏହି ତାଲିମ ପାଇଁ ଜଣେ ଯୁବକ ଯୁବତୀଙ୍କୁ ପରିବାରର ରାସନ କାର୍ଡ଼ ରହିଥିବା ଆବଶ୍ୟକ ଏବଂ ସେହି ବ୍ୟକ୍ତିଙ୍କର ବୟସ 15 ବର୍ଷରୁ 45 ମଧ୍ୟରେ ହୋଇଥିଲେ ଏହାର ସୁବିଧା ସେ ଉଠାଇ ପାରିବେ। ଏହା କେବଳ ଗ୍ରାମୀଣ ଇଲାକାରେ ଏହି ସୁବିଧା ଯୋଗାଇ ଦିଆଯିବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ଏପରି ପରିସ୍ଥିତିରେ ଅନେକ ଲୋକ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ତେବେ ବର୍ତ୍ତମାନ ଆପଣମାନେ ଅଯୋଧ୍ୟା ନଯାଇ ମନ୍ଦିରରୁ ପ୍ରସାଦ ପାଇପାରିବେ। ଏଥିପାଇଁ ଏକ ୱେବସାଇଟ୍ ପ୍ରକାଶ ପାଇଛି, ଯାହା ସାହାଯ୍ୟରେ ଆପଣ ଘରେ ବସି ମନ୍ଦିରର ପ୍ରସାଦ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମନ୍ଦିରର ପ୍ରସାଦ ପାଇବା ପାଇଁ ଆପଣଙ୍କୁ ଗୁଗୁଲରେ ଖାଦି ଅର୍ଗାନିକ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଏକ ୱେବସାଇଟ୍ ମାଧ୍ୟମରେ ଆପଣ ଅତି ସହଜରେ ଘରେ ବସି ମନ୍ଦିରର ପ୍ରସାଦକୁ ଅର୍ଡ଼ର କରିପାରିବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଏ ବର୍ଷ ଭୟଙ୍କର ଗରମକୁ ସହିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ୟୁଏନଓ କରିଛି ଏକ ବଡ଼ ଭବିଷ୍ୟବାଣୀ। ଚଳିତ ବର୍ଷ ଭୟଙ୍କର ଗରମ ହେବାକୁ ଯାଉଛି। ମିଳିତ ଜାତିସଂଘ ଏ ବିଷୟରେ ଚେତାବନୀ ଦେଇଛି। ଜାତିସଂଘ କହିଛି ଯେ ଏଲ୍ ନିନୋ କାରଣରୁ ରେକର୍ଡ ଭାଙ୍ଗିଥିବା 2023 ଅପେକ୍ଷା ଚଳିତ ବର୍ଷ ଅଧିକ ଗରମ ହେବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ଏହା ନିର୍ଗମନକୁ ହ୍ରାସ କରିବାକୁ ମଧ୍ୟ ନିବେଦନ କରିଛି। ମିଳିତ ଜାତିସଂଘ ବିଶ୍ୱ ପାଣିପାଗ କହିଛି ଯେ ଜୁନରୁ ଡିସେମ୍ବର ମଧ୍ୟରେ ପ୍ରତ୍ୟେକ ମାସରେ ନୂଆ ତାପମାତ୍ରା ସ୍ଥିର ହୋଇଛି। ଚଳିତ ବର୍ଷ ଗ୍ଲୋବାଲ ୱାର୍ମିଂ କାରଣରୁ ଅଧିକ ଗରମ ହେବ ବୋଲି ସୂଚନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଉଚ୍ଚଶିକ୍ଷାର ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛନ୍ତି। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ବର୍ତ୍ତମାନଠୁ ଛାତ୍ରଛାତ୍ରୀମାନେ। ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଆଦି 11ଟି ପାଠ୍ୟକ୍ରମର ଏହି ପୋର୍ଟାଲରେ ଅପଲୋଡ଼ କରାଯାଇଛି। ରୁଷ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ନୂତନ ସମ୍ଭାବନା ସୃଷ୍ଟି କରିବା। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଜାନୁଆରୀ 22 ତାରିଖରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ସମଗ୍ର ବିଶ୍ୱ ଚାହିଁ ରହିଛି। ଏହା ମଧ୍ୟରେ ମରିସସ୍ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 22 ତାରିଖରେ ହିନ୍ଦୁ ଧର୍ମର ଅଧିକାର ଏବଂ କର୍ମଚାରୀଙ୍କୁ 2 ଘଣ୍ଟା ଛୁଟି ଦିଆଯାଉ ବୋଲି ଘୋଷଣା କରାଯାଇଛି। ଏହି ସମୟରେ ସେମାନେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅବସରରେ ହେବାକୁ ଥିବା ସ୍ଥାନୀୟ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥଙ୍କ ନେତୃତ୍ୱରେ ମରିସସ୍ କ୍ୟାବିନେଟ୍ ପକ୍ଷରୁ ଅଫିସିଆଲି ବୟାନ ଜାରି କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 27 ତାରିଖରୁ ୟୁନିଟ୍ 1ରେ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମେଳା ପରିସରରେ 107ଟି ଷ୍ଟଲରେ ଜନଜାତିଙ୍କର ବିଭିନ୍ନ କାରିଗରୀ ଏବଂ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ଏବଂ ବିକ୍ରିବଟା ପାଇଁ ବ୍ୟବସ୍ଥା ରହିଛି। ଏହା ସହ 10ଟି ଘର ବା ଆଦିବାସୀ ଗ୍ରାମର ଝଲସିବ ଜନଜାତିଙ୍କ ଜୀବନଶୈଳୀ। ଜନଜାତି ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରକୋଷ୍ଠ, ଆଦିବାସୀ ହାଟ ଓ ଆଦିବାସୀ କଳା ସାମଗ୍ରୀ ଏବଂ ଖାଦ୍ୟ ବଜାର ଆଦି ମେଳାର ଆକର୍ଷଣ ପାଲଟିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଚଳିତ ବର୍ଷ ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷି ସଂଗଠନ କିମ୍ବା ମହିଳା ସ୍ୱୟଂ ଗୋଷ୍ଠୀ କିମ୍ବା ପାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ମାଣ୍ଡିଆ ବିକ୍ରି କରିବା ପାଇଁ ଇଚ୍ଛୁକ ଥିବା ନୂଆ ଚାଷୀମାନେ ପଞ୍ଜୀକରଣ କରିପାରିବେ ଏକ ୱେବସାଇଟ୍ ମାଧ୍ୟମରେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଶିଶୁ ଶ୍ରମିକ ନିରୋଧ ଆଇନ ଥାଇ ବି ଦେଶରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢ଼ୁଥିବା ଶିଶୁ ଶ୍ରମିକ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ, ନହେଲେ ସେମାନଙ୍କୁ ଅଲ୍ ୱାର ପ୍ରମାଣପତ୍ର ମିଳିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସନକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ନୀଳଗିରିବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆ ଷ୍ଟେସନର ମେମୁ ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ବହୁ ଦିନରୁ ଅଞ୍ଚଳବାସୀମାନେ ଅପେକ୍ଷା କରିଥିଲେ। ନୀଳଗିରି ଅଞ୍ଚଳରୁ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ଅନେକ ଥର ଦାବି କରୁଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶେଷରେ ତାଙ୍କର ଦାବି ପୂରଣ କରିଛନ୍ତି କେନ୍ଦ୍ର ରେଳ ମନ୍ତ୍ରାଳୟ। ଟ୍ରେନ୍କୁ ନୀଳଗିରିରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଗସ୍ତରେ 5D ଅଧ୍ୟକ୍ଷ। 2 ଦିନିଆ ସମ୍ବଲପୁର ଗସ୍ତରେ ଯାଇ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5D ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସକାଳୁ ସକାଳୁ ମା ସମଲେଇଙ୍କର ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପର ଶେଷ ସମୀକ୍ଷା କରିଛନ୍ତି। ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବା ନେଇ ସେ ଆଲୋଚନା କରିଛନ୍ତି। ଅପରପକ୍ଷେ 27 ତାରିଖରେ ସମଲେଇ ପ୍ରକଳ୍ପ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।